ଅଗନା ଅଗନି ବନସ୍ଥ ଗାଁର ଶେଷ ମୁଣ୍ଡରେ ଗୋଟିଏ ଜଙ୍ଗଲ ଥାଏ। ସେ ଜଙ୍ଗଲରେ ଅନେକ ଗଛ ଲତା ରହିବା ସହିତ ଗୋଟିଏ ବଡ଼ ଗୁମ୍ଫା ରହିଥାଏ। ସେ ଗୁମ୍ଫା ଭିତରୁ ସବୁବେଳେ ବିକଳ ଚିତ୍କାର, ଭୟଙ୍କର ଶବ୍ଦ ମାନ ସୃଷ୍ଟି ହୋଇଥାଏ। ଯେତେବେଳେ ସେହି ବାଟ ଦେଇ ଯେଉଁମାନେ ଆସନ୍ତି ସେମାନେ ଅଚେତ ହୋଇ ପଡ଼ନ୍ତି ଏବଂ ସେମାନେ ରାତି ପାହିଲା ବେଳକୁ ମୃତ୍ୟୁବରଣ କରିସାରିଥାନ୍ତି। ଦିନେ ସେହି ବାଟ ଦେଇ ରଘୁ ନାମକ ଜଣେ ବ୍ୟକ୍ତି ଆସୁଥିଲେ। ଆସିଲା ବେଳେ ସେ ଗୁମ୍ଫା ଭିତରୁ ବିକଳ ଚିତ୍କାର ଏବଂ ଗୁରୁ ଗମ୍ଭୀର ଗର୍ଜନ ଶୁଣିଲା। ସେ ଡରି ଥରିକି ସେ ଦୌଡ଼ିବାକୁ ଲାଗିଲା। ସେ ଦୌଡ଼ି ଦୌଡ଼ି ଗଲାବେଳେ ତାକୁ ଲାଗିଲା କେହି ଜଣେ ତାକୁ ଫଲୋ କରୁଛି। ତ ସେ ମଧ୍ୟ ପଛକୁ ନ ଅନାଇ ବହୁତ ଜୋରେ ଦୌଡ଼ିଲା। ଦୌଡ଼ି ଦୌଡ଼ି ଗଲା ବେଳକୁ ସେ ରାସ୍ତାରେ ଦେଖିଲା ଯେ ସକାଳ ଆସିଛି, ସକାଳ ହେଇଗଲାଣି ଏବଂ ସୂର୍ଯ୍ୟ ମଧ୍ୟ ଉଦୟ ହେଲେଣି। ଏହାପରେ ସେ ପଛକୁ ଚାହିଁଲା ବେଳକୁ ଆଉ କିଛି ବି ନଥିଲା। ସେ ତା'ର ଘର ଆଗରେ ପହଞ୍ଚି ସାରିଥିଲା। ଏତେବେଳକୁ ସେ ଭାବିଲା ଯେ ବର୍ତ୍ତମାନ ସେ ସେଇ ଜାଗାକୁ ଆଉଥରେ ଯିବ। ଆଉଥରେ ଯାଇକି ସେ ଦେଖିବ ସେ ଜାଗାରେ ଏମିତି କ'ଣ ଅଛି, କ'ଣ ପାଇଁ ଚିତ୍କାର ଶୁଭୁଛି। ତ ସେ ପୁଣି ଥରେ ସେ ଗୁମ୍ଫା ନିକଟକୁ ଗଲା। ଦେଖିଲା ସେ ଗୁମ୍ଫା ଭିତରେ ଦୁଇଟି ହାଡ଼ କଙ୍କାଳ ଅଛନ୍ତି। ସେହି ହାଡ଼ କଙ୍କାଳ ମାନେ ପ୍ରେତାତ୍ମା ହୋଇ ଭୟଙ୍କର ଚିତ୍କାର କରୁଥିଲେ। ଏହାପରେ ସେ ସେହି ହାଡ଼ କଙ୍କାଳକୁ ନେଇକି ସେ ଶ୍ମଶାନ ଘାଟିରେ ଶବ ସତ୍କାର କଲା। ଏହାପରେ ସେମାନେ ମୋକ୍ଷ ପ୍ରାପ୍ତ ହେଲେ। ମୋକ୍ଷ ପ୍ରାପ୍ତ ହୋଇ ମୁକ୍ତ ହୋଇକି ସେମାନେ ସ୍ୱର୍ଗକୁ ଯାତ୍ରା। ଭୂତମାନେ କେବେ ଡରାନ୍ତିନି। ଆମ ମନ ଭିତରେ ଡରକୁ ସାଇତି ରଖିକି ଆମେ ତାଙ୍କୁ ଡରିଯାଉ। ଏଥିରୁ ସ୍ପଷ୍ଟ ଯେ ଆମେ ଆମର ପୂର୍ବଜ ବର୍ତ୍ତମାନ ଯେଉଁମାନେ ଆମର ସହିତ ଅଛନ୍ତି ସମସ୍ତଙ୍କ ସହିତ ଭଲ ବ୍ୟବହାର ଯଦି କରିବା ସେମାନେ ମୋକ୍ଷ ପ୍ରାପ୍ତ ହୋଇ ସଂସାରରୁ ଚାଲିଯିବେ ଏବଂ ଭୂତ ପ୍ରେତ ହୋଇ ଆଉ ବୁଲିବେ।